108 ବେଲ ପତ୍ରକୁ ନେଇ ଭକ୍ତ ଯାଆନ୍ତି ମହାଦେବଙ୍କ ମନ ଜିଣିବା ପାଇଁ। ସ୍ୱାମୀ ରୂପେ ତାଙ୍କୁ ପାଇବା ପାଇଁ କେତେ କାଳୁ ଜପ ତପ କରୁଥିଲେ ମା ପାର୍ବତୀ ରାଣୀ। ତ୍ରିନେତ୍ରଧାରୀ ଭୋଳା ଶଙ୍କର ଦୁଃଖ କଷ୍ଟରୁ କରନ୍ତି ପାର। ନନ୍ଦୀ ମହାରାଜା ଦ୍ୱାରପାଳ ହୋଇ ଭକ୍ତଙ୍କ ବାର୍ତ୍ତା ଯାଆନ୍ତି ନେଇ। ଦେବଦେବ ମହାଦେବ ସୃଷ୍ଟିର ରକ୍ଷା କର୍ତ୍ତା ବିପଦ କାଳରେ ସାହା ହୁଅନ୍ତି। ଯେ ଯାହା ମାଗନ୍ତି ସବୁ ଦିଅନ୍ତି ଭୋଳା ତାଙ୍କର ଏଇ ମନଟି। ସେଥିପାଇଁ ଭୋଳା ବାବା କୁହନ୍ତି ଦେବଦେବ ମହାଦେବ ପ୍ରଭୁ ଘଣ୍ଟ ଘୋଡ଼ାଇ ରଖିବେ ସଭିଙ୍କୁ। କୋଟି କୋଟି ଲିଙ୍ଗ ସ୍ଥାପନ ଏଠି କୋଟିଲିଙ୍ଗେଶ୍ୱର ନାମ ଏ ମନ୍ଦିର ପରିଚିତଟି। କୋଉ କାଳୁ ମୋର ଆଶା ଯେ ଥିଲା କୋଟିଲିଙ୍ଗେଶ୍ୱର ଦର୍ଶନ ପାଇଁ। ଆଜି ଏ ଆଶା ପୂର୍ଣ୍ଣ ହୋଇଗଲା। ଦେବଦେବ ମହାଦେବ ଭୋଳା ଶଙ୍କର ସଭିଙ୍କ ମନସ୍କାମନା ପୂରଣ କର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଠାକୁର ସ୍ଥାପିତ ଅଛନ୍ତି ଏହି ମନ୍ଦିରେ। ଏହି ମନ୍ଦିରେ ସବୁ ଦେବାଦେବୀଙ୍କୁ ଦର୍ଶନ କରି ମନ ଆନନ୍ଦେ ଆସିବେ ଫେରି। ଭୋଳା ବାବା ଭୋଳା ଶଙ୍କର ସଭିଙ୍କ ଉପରେ କୃପା କର। ସଭିଙ୍କୁ ଆଶୀର୍ବାଦ କର। ସଭିଙ୍କ ମନସ୍କାମନା ପୂରଣ କର। ସଭିଙ୍କ ଦୁଃଖ ହରଣ କର। ଆପଣମାନେ ବି ଥରେ ଏହି କୋଟିଲିଙ୍ଗେଶ୍ୱର ମନ୍ଦିରକୁ ଦର୍ଶନ କରନ୍ତୁ। ସତରେ ବହୁତ ସୁନ୍ଦର ମନ୍ଦିର। ଏଠି ସବୁ ଦେବାଦେବୀଙ୍କୁ ଦର୍ଶନ କରିପାରିବେ ଆଉ ଗୋଟେ କୋଟି ଲିଙ୍ଗ ଦର୍ଶନ କରି। ଆମେମାନେ ତ ଭୋଳା ବାବାଙ୍କ ଦର୍ଶନ କରି ଆମକୁ ବହୁତ ଶାନ୍ତି ଲାଗିଲା। ସତରେ ସାଙ୍ଗମାନେ ଆପଣମାନେ ବି ଯାଆନ୍ତୁ ଭୋଳା ବାବାଙ୍କୁ ଦର୍ଶନ କରନ୍ତୁ। ବହୁତ ଶାନ୍ତି ଲାଗିବ। ଆଉ ମୋ ଲକି ବହୁତ ଖୁସି ଥିଲା ମନ୍ଦିର ଦର୍ଶନ କରି ଆଉ ଭୋଳା ବାବାଙ୍କୁ ଦର୍ଶନ କରି। ଆମେ ଏବେ ଦର୍ଶନ କରିକି ଘରକୁ ଚାଲିଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ରହୁଛି ନମସ୍କାର। ହର ହର ମହାଦେବ।